ତ ସାଙ୍ଗମାନେ ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ମିନି ବ୍ଲଗ୍। ତ ସାଙ୍ଗମାନେ ଯେହେତୁ ମୋ ଦେହ ଭଲ ନାହିଁ ଆଉ ଆପଣମାନେ ବି ଭଏସ୍ରୁ ଜାଣିପାରୁଥିବେ, ତ ମୁଁ ଏତେ ଦିନ ହେଲାଣି ବ୍ଲଗ୍ କରିନଥିଲି। ତ ଆଜିର ମିନି ବ୍ଲଗ୍‌ଟି ଷ୍ଟାର୍ଟ ହେଇଥିଲା ଆମେ ଅଙ୍କଲ୍‌ଙ୍କ ଦୋକାନରୁ ଖାଇବାରୁ। ଆଉ ଭାସିଗଲା ସେଇଠୁ। ଖାଇକି ଆମେ ଟିକେ ପଳେଇଥିଲୁ 80 କାଫେ କିଛି କାମ ଥିବାରୁ। ଆଉ ଦେଖନ୍ତୁ ଏଇ ଛୁଆଟା ତାର ଆଇସ୍କ୍ରିମ୍‌ର ଫଟୋ ଉଠଉଛି କେମିତି, ଆଉ ଏମାନେ ଦେଖନ୍ତୁ ଲୋକଙ୍କ ଆଗରେ କେମିତି ହକ୍ କରାକରି ହଉଛନ୍ତି। ଆଉ ତାପରେ ଆମ ଗ୍ୟାଙ୍ଗଙ୍କ ସାଙ୍ଗରେ ବସିକି ଆମେ ଟିକେ ଖଟି କରିଦେଇଥିଲୁ। ଖଟି କରିକି ଆମେ ପଳେଇଥିଲୁ କ୍ୟାଣ୍ଟିନ୍। ଆଉ ଏଇ ଛୁଆଟା ଆଜି ଆଇସ୍କ୍ରିମ୍ ଦେଇଛି ବୋଲି ତା ମୁହଁ ଟିକେ ଶୁଖି ଯାଇଛି, ମିଛରେ ଖାଲି ହସୁଛି। ଆଉ ତା ଭିତରେ ଇଏ ତା ଡବା ଧରିକି ପଳଉଥିଲା କିନ୍ତୁ ଧରା ପଡ଼ିଗଲା। ଆଉ ଦେଖନ୍ତୁ ମାଗଣା ସାଇକେଲ ପାଇଛି ବୋଲି କେମିତି କଲେଜରେ ଉଡ଼ଉଛି। ଆଉ ତାପରେ ଆମେ ଟିକେ ପଳେଇଥିଲୁ ଛୋଟୁ ଭାଇଙ୍କ କତିକି ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇଲା ବେଳେ ଟିକେ ହେଲ୍ପ ବି କରିଦେଇଥିଲି, ପିଆଜ ଧଣିଆ ପତ୍ର କାଟି ଦେଇଥିଲି। ଆଉ ଦେଖନ୍ତୁ ଆମର ଏକ୍ଜାମ୍ ଚାଲିଛି ବୋଲି କେତେ ଛୁଆ। ତାପରେ ଆମେମାନେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ମୁଁ ଛୁଆଙ୍କ ସହିତ ଟିକେ ଖେଳି ଦେଇଥିଲି। ଆଉ ଏଇଟା କୋଉ ଖେଳ ଆପଣମାନେ ସିଓର କମେଣ୍ଟରେ କହିବେ। ଆଉ ଖେଳ ଭିତରେ ଏଇ ଛୁଆଟା ତାର ଗଳି ପଇଲାଣି, ତା ମୁଣ୍ଡ ଫାଟିଯାଇଛି। ଆଉ ଛାଡ଼ନ୍ତୁ, ତ ଆଜିର ମିନି ବ୍ଲଗ୍‌ଟି ମୁଁ ଏଇଠି ଶେଷ କରୁଛି। ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ମିନି ବ୍ଲଗ୍‌ରେ। ଜୟ ଜଗନ୍ନାଥ।